ବାଇ ମହାନ୍ତି ଆଖିରେ ଏଥର ଦୋଷ ନେବ କିଏ? ସବୁକିଛି ସଠିକ୍ ରାସ୍ତାରେ ଯାଉଥିଲେ। ଶଗଡ଼ ଗୋଳାରେ ଜୀବନ ଗତିଶୀଳ ଥିଲେ। ନଥିଲେ ବାହାର ଅନୁପ୍ରବେଶ ବା ଆକ୍ରମଣ। ଅଳନ୍ଧୁ ଅନ୍ଧାରର ସମ୍ଭାବନା ନଥାଏ। ମୁହଁର ଭାଷା ପ୍ରତିକ୍ରିୟା ବା ପ୍ରତି ଆକ୍ରମଣ ହୋଇ ଉଠେ ଦୁରନ୍ତ। ପାଖାପାଖି ହୋଇ ବସିବା, ହସିବା ଓ ଚାରିପଟ ମନ୍ତ୍ରମୁଗ୍ଧ କରିବାର ଆକାଂକ୍ଷା ହୁଏ ବଳବତ୍ତର। ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ ଓ ସମ୍ପନ୍ନତା ଭିତରେ ମନେ ହେଉଥାଏ ତଥାକଥିତ ସୁଖ ଏଇଠି କେଉଁଠି ଘୁରି ବୁଲୁଛି। ସନ୍ତୋଷ କିଣା ହେଇପାରୁଛି ସହଜରେ। ପାଦ ତଳେ ଆସି ପହଞ୍ଚି ଯାଉଛି ଏକଦା ଅସମ୍ଭବ ପ୍ରାୟ ଭୌତିକ ବସ୍ତୁ ସମୂହ। ଅନାୟାସରେ ସମ୍ପର୍କ ଯୋଡ଼ାଯାଇ ଆନନ୍ଦ ବିଭିନ୍ନ ଦିଗକୁ ସମ୍ପ୍ରସାରିତ କରାଯାଇପାରୁଛି। ଅଡ଼ୁଆ ସୂତାରେ ଛନ୍ଦି ହୋଇ ଅପ୍ରାପ୍ତି, ଅବ୍ୟବସ୍ଥା, ଦୟନୀୟତା, ହତାଶା ଓ ଅପାରଗତାକୁ ସାମ୍ନା କରିବା ପର୍ଯ୍ୟନ୍ତ ଦୋଷ ଦେବା କଥାଟି ମନକୁ ସ୍ପର୍ଶ କରୁନାହିଁ। ଦେଖାଯାଉଛି ଦୋଷ ଦେବା ଓ ନେବା ଏକ ସାଧାରଣ କଥା ରୂପେ ବିବେଚନା କରି ଅନେକ ବଞ୍ଚି ଯାଇଛନ୍ତି ଏହି ଭରସାରେ। ତ୍ରୁଟି ବାହାର କରିବା, ଛିଦ୍ର ଗଣିବା, ଆଲୋଚନା କରିବା, ପ୍ରତ୍ୟୁତ୍ତର ଦେବାକୁ କୌଣସି କାଳେ ଦୋଷ ବୋଲି ବିଚାର କରି କାହା ଉପରେ ଲଦି ଦିଆଯାଇ ନପାରେ। ଭାବ, ଭାବନା, କର୍ମ କରଣୀକୁ ଉପର ତଳ ଏପାଖ ସେପାଖ କରି ତର୍ଜମା କରାଯାଇପାରେ। ତାର ପ୍ରସାର, ପ୍ରଚାର, ଆଭିମୁଖ୍ୟ ଏବଂ ପ୍ରଭାବକୁ ତିଳ ତିଳ କରି ଅସ୍ତ୍ରୋପଚାର ଦ୍ୱାରା ଏକ ନିର୍ଦ୍ଦିଷ୍ଟ ଧାରଣା ସୁଦ୍ଧା ବାନ୍ଧି ଦିଆଯାଇପାରେ। ମାତ୍ର କାହାକୁ ଦୋଷ ଦେବା ସମ୍ଭବ ହୁଏ ନା। ସଙ୍ଗତ ଅସଙ୍ଗତ, ସତ୍ୟ ଅସତ୍ୟକୁ ବିଚାର ନ କରି କିଛି ଗୋଟାଏ ପ୍ରତିକ୍ରିୟା ପ୍ରଦର୍ଶନ ନ୍ୟାୟରେ ଦୋଷାରୋପ କରିବା ଅଥବା କାଠଗଡ଼ାରେ ଠିଆ କରାଇ ଦେବାର ଇଚ୍ଛା ଅନେକ ବିପଜ୍ଜନକ ସ୍ଥିତି ଆଣି ପହଞ୍ଚାଇ ଦେଇଥାଏ। ଏହା ଜନ୍ମଗତ ବା ଇଚ୍ଛାକୃତ ଜାଣିବାର ଅବକାଶ ନାହିଁ। ଘଟଣାର ଆଦ୍ୟ ଅନ୍ତ ନ ଶୁଣି, ପ୍ରତ୍ୟକ୍ଷ ନ କରି ବାସ୍ତବ ଚିତ୍ର କାହା ମୁଣ୍ଡରେ ଅଠା ବୋଳି ଦେବା ଅଥବା ଆରୋପର ଇସ୍ତାହାର ବାଢ଼ିବାରେ କୌଣସି ଯଥାର୍ଥତା ଅଛି କି? ତେଣୁ କିଏ କେତେବେଳେ କାହାକୁ କାହିଁକି ଦୋଷ ଦେବ, ଆଜି କ'ଣ ନିର୍ଣ୍ଣୟ କରିବା ସହଜସାଧ୍ୟ? ଏ ଅଦ୍ଭୁତ ଗୁଣର ଅଧିକାରୀ ହେବା ସଭିଙ୍କ କ୍ଷେତ୍ରରେ ସମ୍ଭବ ହୋଇନଥାଏ। ପ୍ରୟାସ ତୁଳନାରେ ପାରିବାରିକ ସଂସ୍କାର ଓ ଜନ୍ମଗତ କାରଣରୁ ଏହା ବିକଶିତ ହୋଇ ତାର ରଙ୍ଗ ରୂପ ପ୍ରଦର୍ଶିତ କରିଥାଏ। ପୁତ୍ରର ଅପାରଗତା, ପରାଜୟ ଓ ପହଞ୍ଚ ଦେଖି ପିତା ଦୋଷ ଲଦି ଦିଏ ପୁତ୍ରର ନିଷ୍ଠା, ପ୍ରତିବଦ୍ଧତା, ଶ୍ରମ, ଭାଗ୍ୟ ଓ କର୍ମ ଉପରେ। ନିଜର ଅସୁରକ୍ଷିତ ଭବିଷ୍ୟତ ଅସଫଳତା ପାଇଁ ପୁଅ ଦୋଷ ଲଦି ଦିଏ ବାପାର କର୍ତ୍ତବ୍ୟନିଷ୍ଠା, ଉଦ୍ୟମ, ପ୍ରତିବଦ୍ଧତାର ଭାବକୁ। ପ୍ରେମ, ଭଲ ପାଇବା ଶିଥିଳ ପଡ଼ିଗଲେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଅତି ନଗଣ୍ୟ ଅର୍ଥଶୂନ୍ୟ କଥାରେ ଦୋଷାରୋପ କରନ୍ତି। ପିଲାପିଲିଙ୍କ ଲାଳନ ପାଳନ, ଶିକ୍ଷା ଦୀକ୍ଷା, ଭବିଷ୍ୟତକୁ ନେଇ କଥା କଟାକଟି ହେବାର ସିଂହଭାଗ ସମୟ ଖର୍ଚ୍ଚ ହୋଇଯାଏ ଆରୋପ ପ୍ରତ୍ୟାରୋପରେ। ଅନେକ ସମୟରେ ବୁଝାମଣାର ଅଭାବ ଓ ଅପ୍ରୀତିକର ସ୍ଥିତି ପୂର୍ଣ୍ଣଚ୍ଛେଦ ପଡ଼େ ଛାଡ଼ପତ୍ର। ବୃତ୍ତି ଓ ପ୍ରବୃତ୍ତିର ମଝି ଚକରେ ଛିଡ଼ା ହୋଇ ସବୁ ସମୟରେ ସଭିଙ୍କୁ ନ୍ୟାୟ ଦେଇ ହୁଏନା ସତ, ମାତ୍ର ଦୋଷ ଦେବାରେ ଅନୁଭୂତ ହୁଏ ମାତ୍ରାଧିକ ତ୍ରୁଟି। ଛାତ୍ରର ଅମନୋଯୋଗିତା, ଅଧ୍ୟୟନହୀନତାକୁ ବିଫଳତାର କାରଣ ରୂପେ ଶିକ୍ଷକଟିଏ ପ୍ରଦର୍ଶନ କରୁଥିଲା ବେଳେ ଛାତ୍ରଟି ସୁଯୋଗ ପାଇବା ମାତ୍ରେ ନିଜ ଗୁରୁଙ୍କ ବ୍ୟବସାୟିକ ମନୋବୃତ୍ତି ଓ ନିଷ୍ଠା ଉପରେ ଉଠାଏ ପ୍ରଶ୍ନ। ଅଭିଭାବକ, ଛାତ୍ର, ଶିକ୍ଷକ ମଧ୍ୟରେ ଦୋଷ ଦେବା ଓ ନେବା ଆଜି ସାଧାରଣ ଘଟଣା ରୂପେ ବିବେଚିତ ହୋଇଛି। ସୃଜନଶୀଳ ସ୍ରଷ୍ଟା ହୁଅନ୍ତୁ ଅଥବା ଜୀବନ ଜୀବିକା ପାଇଁ ଅହରହ ଲିପ୍ତ ଥିବା ବ୍ୟକ୍ତିବିଶେଷ ହୁଅନ୍ତୁ, ସଭିଙ୍କୁ ଆରୋପର ସରବ୍ୟ ହେବାକୁ ପଡ଼େ କୌଣସି ଏକ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ। ମୁଣ୍ଡ ଉପରେ ଲଦି ଦିଆଯାଉଥିବା ଦୋଷ ତାର ପ୍ରାପ୍ୟ ବୋଲି ଅନେକ ସମୟରେ କୁହାଯାଏ। ବ୍ୟବସ୍ଥାରେ ଘୁଣ ଖାଇବା ଦେଖି ରାଜନେତା, ପ୍ରଶାସକ ଓ ତଥାକଥିତ ସମାଜ ସେବକଙ୍କୁ ଆରୋପରେ ପୋତିଦେବା ବର୍ତ୍ତମାନର ଏକ ବୌଦ୍ଧିକ ବିଳାସ। ସରକାରୀ କଳ, ବିଧି ବ୍ୟବସ୍ଥା ଏଥିରୁ ବାଦ ଯିବା କ'ଣ ସମ୍ଭବ? ଏମିତି କୌଣସି ବ୍ୟକ୍ତି ନାହାନ୍ତି କଥା କଥାରେ ରାଜନେତାଙ୍କର ଦୋଷ ଦୁର୍ବଳତା ପ୍ରକଟ କରନ୍ତି ନାହିଁ, ସତେ ଯେପରି ଦୋଷମୁକ୍ତ ଜୀବନ ସେମାନଙ୍କ କପାଳରେ ନାହିଁ। ସେମାନଙ୍କ ଜନ୍ମ ଯେହେତୁ ନେବା ପାଇଁ, ଅନ୍ୟ ଅନେକ ବସ୍ତୁ ପରି ସେମାନେ ଏହା ନେବାକୁ ବାଧ୍ୟ। ନେଇ ନେଇ ସେ ନେତା ରୂଢ଼ିଟି ଆଜି ଖୁବ୍ ପ୍ରଚଳିତ। ତେଣୁ ରାଜନେତା କ'ଣ ଏଥିରୁ ମୁକ୍ତ ଯିବେ? ଆଜନ୍ମ ଦୋଷ ପ୍ରଦାନକାରୀ ଅତ୍ୟନ୍ତ ସହଜ ସାବଲୀଳ ଜୀବନ ବିତାଉଥିବାରୁ କାହାରି ମୁଣ୍ଡ ଉପରେ ଯେକୌଣସି ଦୋଷ ଲଦି ଦେଇ ଏକ ଅଦ୍ଭୁତ ଆନନ୍ଦ ଅନୁଭବ କରେ।
ଭାବିନିଏ ଏ ପ୍ରାପ୍ତି ଚିରସ୍ଥାୟୀ ଏବଂ ଏହାକୁ ସତ୍କର୍ମଟିଏ ମନେକରି ସେ ସମ୍ପାଦନ କରିଆସୁଛି। ନିଜର ସଞ୍ଚିତ ଶବ୍ଦ କ୍ରୋଧ ଅଭିମାନକୁ ବ୍ୟକ୍ତି ନିକଟରେ ପ୍ରକାଶ କରିବା ସହିତ ପତ୍ରପତ୍ରିକା ଓ ଗଣମାଧ୍ୟମରେ ଇଚ୍ଛାନୁସାରେ ସେ ପ୍ରକାଶ କରିପାରେ। ଏହାଦ୍ୱାରା ସେ ଜାତୀୟ କର୍ମ ସମ୍ପାଦନ କରିଛି ବୋଲି ମନେ କରୁଥାଏ। ବେଳେବେଳେ ଦୋଷ ଦେଉ ଦେଉ ଅଜ୍ଞତା ଅସାମ୍ବିଧାନିକ ଶବ୍ଦ ନଗ୍ନତା ଅସ୍ୱଚ୍ଛତା ଧସେଇ ପଶି ଆସେ ତାର ବିଚାର ପରିଧି ଭିତରକୁ। ଚିରକାଳ ଦୋଷକୁ ଆଦରରେ ଗ୍ରହଣ କରି ଆତ୍ମସ୍ଥ କରୁଥିବା ପ୍ରାଣୀ କସ୍ମିନ୍ କାଳେ ବିପଦପୂର୍ଣ୍ଣ ଅବସ୍ଥାକୁ ଉନ୍ନୀତ ହୁଏ ନାହିଁ ନିଜର ସହନଶୀଳତା ଓ ପ୍ରତିକ୍ରିୟାହୀନତା ସ୍ୱଭାବ ଯୋଗୁଁ, ବରଂ ଦୋଷ ଦେବା ଓ ନେବା ବ୍ୟକ୍ତି ହତାହତି ହୋଇ ଆମନ୍ତ୍ରଣ କରନ୍ତି ଅସ୍ୱାସ୍ଥ୍ୟକର ପରିବେଶ। ଏ କ୍ଷେତ୍ରରେ କ୍ଷତିଗ୍ରସ୍ତ ହୋଇ ଉଭୟ ଆମ ଚାରିପାଖରେ ଘଟିଯାଉଥିବା ଘଟଣାବଳୀ ଓ ଚରିତ୍ରମାନଙ୍କର ଦୌଡ଼ ଦେଖିଲେ ଦୋଷମୁକ୍ତ ନିଆରା ଜୀବନଟିଏ କ୍ୱଚିତ୍ ପରିଦିଷ୍ଟ ହୁଏ। ମାତ୍ର ଯେଉଁ ପରିମାଣରେ ଯେଉଁ ଶୈଳୀରେ ଓ ଯେଉଁ ଅବସ୍ଥାରେ ଆରୋପ ଓ ପ୍ରତ୍ୟାରୋପର ଚିତ୍ର ଆଜି ଦେଖିବାକୁ ମିଳୁଛି ତାହା କ'ଣ ଅସ୍ୱୀକାର କରିହେବ? ତେଣୁ ବାଇ ମହାନ୍ତି କହନ୍ତି, ଆଗ ପଛ ସତ୍ୟାସତ୍ୟ ପ୍ରତ୍ୟକ୍ଷ ନ କରି କେଉଁ ଏକ ବିଚରାର ମୁଣ୍ଡ ଉପରେ ଦୋଷଟିଏ ଲଦି ଦେଇ କେଉଁ ସୁଖ ବା ପାଇବ? ତୁମେ କ'ଣ ଭାବିଛ ଏମିତି ଏମିତି ସେ ପିଇ ଚାଲିଥିବ ସବୁ ଆରୋପ? କେବେ କେଉଁ ବିଜନ ବେଳାରେ ଚେଉଁଠି ଶବ୍ଦ ସହିତ ବିବେକ ଯୋଡ଼ି ଫେରାଇଲା ବେଳେ ତୁମର ବିଜ୍ଞ ବିଚାର କେଉଁ ଗଳି ଦେଇ ପ୍ରସ୍ଥାନ କରିବ ଆଜି କୁହ ତ?